ହଁ, ଦେଖନ୍ତୁ, ଯୋଉଟା ଆମର ଫାର୍ମ ହାଉସରେ ଯୋଉଟା ଆଜି ଗୋଟେ ଜଙ୍ଗଲ ଭିତରେ ଗୋଟେ ଅଛି, ଆମର ଯୋଉ ସିଂହାସନ ରିଜର୍ଭ ଫରେଷ୍ଟ ଏରିଆ ଅଛି, ସେଇ ଜଙ୍ଗଲ ଭିତରେ ଅଛି, ଗୁଜା ବୋଲି ଗୋଟେ ଗାଁ ଅଛି। ସେ ଗାଁର ଗୋଟେ ଫାର୍ମ ହାଉସ ଥିଲା। ଆଉ ସେ ଫାର୍ମ ହାଉସ ଭିତରେ ଆମକୁ ଗୋଟେ ଇନପୁଟ ରହିଲା ଯେ କିଛି ଗାଡ଼ି ଆସିକି ଲାଗୁଛି ଆଉ ରାତିରେ ସେଠୁ ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟ ହେଉଛି। ଏଇ ଇନପୁଟକୁ ଆଧାର କରି ଆମର ଗତକାଲି ଏ ଯୋଉ ରାତିର ସ୍ୱତନ୍ତ୍ର ଟିମ୍ ସେଠି ରେଡ୍ ମାରିଥିଲେ। ଆଉ ରେଡ୍ ସମୟରେ ବିଭିନ୍ନ ଗାଡ଼ି ମିଳିଥିଲା, ଦେଖିବାକୁ ମିଳିଥିଲା। ଏଇଟା ପାଞ୍ଚ ଛଅଟା ଗାଡ଼ି ଥିଲା। ସେଥିରେ ଟ୍ରକ୍ ବି ଥିଲା, ଫୋର୍ ହ୍ୱିଲର ଥିଲା, ପିକଅପ୍ ଗାଡ଼ି ବି ଥିଲା, ମୋଟର ସାଇକେଲ ଥିଲା। ଏମିତି ଟୋଟାଲ ନଅଟା ଗାଡ଼ି ଆମେ ସେଠୁ ଜପ୍ତି କରିଛୁ। ଆଉ ସେଇ ଜାଗାରେ ଗୋଟେ ପିକଅପ୍ ଗାଡ଼ିରେ ଲୋଡ୍ ହେଇ ପାଖାପାଖି 8.5 କୁଇଣ୍ଟାଲ ପ୍ଲସ୍ ଗଞ୍ଜେଇ ଥିଲା ଏବଂ ଆସପାସରେ ବି ଗଞ୍ଜେଇ ପ୍ୟାକିଂ କରାଯାଉଥିବାର ଜଣାପଡ଼ୁଥିଲା। ତ ଏଥିରୁ ଜଣାପଡ଼ୁଛି, ସେଇ ଜାଗାରେ ଗଞ୍ଜେଇ ଗୋଟେ ପୁରା ସୁଚିନ୍ତିତ ଉପାୟରେ ପରିଚାଳନା କରାଯାଉଥିଲା ଆଉ ଗଞ୍ଜେଇ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଉଥିଲା। ଆଉ ଏ ସଂକ୍ରାନ୍ତରେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ରେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଲୋକଙ୍କୁ ଅଟକ ରଖାଯାଇଛି ଆଉ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତର ଅନ୍ୟାନ୍ୟ ଯୋଉ ଯୋଉ ଲୋକମାନେ ସେ ସବୁ ଜାଗାରେ ଇନଭଲଭମେଣ୍ଟ ଆସିବ, ସେ ଲ୍ୟାଣ୍ଡ ଓନର ହୁଅନ୍ତୁ ଏବଂ ଯୋଉ ଯୋଉମାନେ ପରିଚାଳନା କରୁଛନ୍ତି ଏବଂ କିଛି ଲୋକ ଯୋଉ ଏସ୍କେପ୍ କରିଯାଇଛନ୍ତି ସେଠୁ during the time of raid, ଯୋଉ ଅନ୍ଧାର ଏବଂ ଜଙ୍ଗଲର ସୁଯୋଗ ନେଇକି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଜାଗାଟା ଗୋଟେ ଫାର୍ମ ହାଉସ ଜଣା ପଡୁଥିଲା। ଆକ୍ଚୁଆଲି ଫାର୍ମ ହାଉସ ଥିଲା, କିଛି କାଗଜପତ୍ର ଜବତ କରିଛନ୍ତି? ନାଇଁ, ବର୍ତ୍ତମାନ ସୁଦ୍ଧା କିନ୍ତୁ କାଗଜପତ୍ର ଜବତ ହେଇନାହିଁ। କିନ୍ତୁ ଲୋକାଲ ଆର୍ଆଇ ଯୋଉ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ତାଙ୍କୁ ନିଆଯାଇଥିଲା, ସେଥିରୁ କିଛି ଜାଗା ମାନେ କିଛି ପର୍ସନ ଜାଗା ଅଛି, ଚକ୍ର ପାତ୍ର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ଥିଲା ବୋଲି ଜଣାପଡ଼ିଛି। ତ ଯାହା ଗିରଫ କରାଯାଇଛି, କେନ କାଣା? ଯୋଉମାନେ ଗିରଫ କରାଯାଇଛନ୍ତି, ସେମାନେ ଅଛନ୍ତି, ବୌଦ୍ଧର କିଛି ଅଛନ୍ତି ଆଉ ଆମ ସୁବର୍ଣ୍ଣପୁରର ମାତ୍ର ଜଣେ ଅଛେ ଆଉ ସମ୍ବଲପୁରର ଜଣେ ଅଛନ୍ତି ଆଉ ଏମ୍ପିର ଜଣେ ଅଛନ୍ତି। ଚାରି ଜଣ ଲୋକଙ୍କୁ ଗିରଫ କରାଯାଇଛି। କେନ କେନ କେସର ଲୋଡ ହେଇଥିଲା? ନାଇଁ, ଗତକାଲି ଯୋଉଟା ମାନେ ଆମର ଯୋଉ ରାତିରେ ଏବେ ଯୋଉଟା ଧରାଗଲା, ସେଥିରେ ପାଖାପାଖି ଆମର ଥିଲା 853 କେଜି ଗଞ୍ଜା। ତ ଏଇଟା ଯାହା ଜଣାପଡୁଛି, ନେବର ଆମର ତ ଯେହେତୁ ସୋନପୁର ଜିଲ୍ଲାରେ କୌଣସି କଲ୍ଟିଭେସନ, ଗଞ୍ଜାର କଲ୍ଟିଭେସନର କିଛି ପ୍ରମାଣ ନାହିଁ, ତ ଆମେ ଭାବୁଛୁ ନେବରିଂ ପୋଲିସ ଷ୍ଟେସନ, ଏ ନେବରିଂ ଡିଷ୍ଟ୍ରିକ୍ଟ ମାନଙ୍କରୁ ଯୋଉ ଯୋଉ ଗଞ୍ଜା କଲ୍ଟିଭେସନ ଯୋଉ ଜାଗା ରହୁଛି, ସେମାନେ ଏଠୁ ଗଞ୍ଜା ପ୍ରୋକ୍ୟୁର କରି ଆଣି ସେଠି ତାକୁ ପୁଣି ପ୍ୟାକିଂ କରି ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରୁଛନ୍ତି।